ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ଶହ ଶହ ଏକର ଜମିରେ ବର୍ଷା ପାଣି ପଶି ପନିପରିବା ପଚିଗ୍ରସ୍ତ। କେମିତି ପୋଷିବେ ପରିବା ଚିନ୍ତାରେ ଏବେ ଚାଷୀ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ପଞ୍ଚାୟତରେ ଗତ କିଛିଦିନ ଧରି ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ପଶିଯିବା କାରଣକୁ କରବର ପଞ୍ଚାୟତର 50 ଖଣ୍ଡ ଗାଁଗୁଡ଼ିକରେ ମହାନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଶହ ଶହ ଏକର ପନିପରିବା ଚାଷ କରିଥିବା ଚାଷୀମାନେ ପରିବା ଚାଷ ନଷ୍ଟ ହେବା ଯୋଗୁଁ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅଭିଯୋଗ ଅନୁଯାୟୀ ଲଘୁଚାପ ଜନିତ ବର୍ଷା ଛାଡ଼ି ଯାଇଛି ଓ ଚାଷ ସମୟରେ ପାଣି କାଟିଯାଇଥିଲେ ମଧ୍ୟ ବିଭିନ୍ନ ରକମର ପରିବା କ୍ଷୟକ୍ଷତି ହୋଇଛି। କରବର ପଞ୍ଚାୟତର ପଦ୍ମାବତୀ ମାଣିତ୍ରୀ କରବର ନଣ୍ଡାପର ବଡ଼ବର ଗୁଣୁବଡ଼ା ଏବଂ ଦଶମନ୍ତପୁର ଗ୍ରାମରେ ଚାଷ ଜମିରେ ବନ୍ୟାଜଳ ପ୍ରବେଶ କରିବା ଦ୍ୱାରା ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହୋଇଛି। ଚାଷୀମାନେ ବ୍ୟାଙ୍କ ଏବଂ ଗାଁ ମାଲିକମାନଙ୍କଠାରୁ ଗୋଟିଏ ଏକର ପିଛା 8,000-15,000 ଟଙ୍କା ମୂଲ୍ୟରେ କରଜ କିମ୍ବା ସୁଧ ଆଣି ଚାଷ ଜମିଗୁଡ଼ିକୁ କରରେ ଆଣି ସେହି ଜମିରେ ପନିପରିବା ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଏକ ରୋଜଗାରର ପଥା ଅବଲମ୍ବନ କରୁଥିଲେ। ହେଲେ ଲଘୁଚାପ ଜନିତ ବର୍ଷା ଦ୍ୱାରା ଜଳସେଚିତ ଜମିରେ ଜଳମଗ୍ନ ହେବା ଦ୍ୱାରା ବିଭିନ୍ନ ପନିପରିବା ଚାଷ ତଥା କଖାରୁ ବାଇଗଣ ଭେଣ୍ଡି କଲରା ଜହ୍ନି ପୋଟଳ କାକୁଡ଼ି ଏସବୁ ଚାଷ ସମ୍ପୂର୍ଣ୍ଣ ଭାବରେ ଜମିରେ ପଶି ନଷ୍ଟ ହୋଇଯିବା କାରଣରୁ ଚାଷୀ ସମ୍ପୂର୍ଣ୍ଣ ନିଶାୟ କରିଛନ୍ତି। ବାପୁର ଉଦ୍ୟାନ ବିଭାଗର ଅଧୀନରେ ଥିବା ଏହି ଚାଷ ଓ ଚାଷୀମାନଙ୍କର ସର୍ବଶେଷ ବିବରଣୀ ଯାଞ୍ଚ କରି ଏହି କ୍ଷୁଦ୍ର ଚାଷୀମାନଙ୍କୁ ସରକାରୀ ମାଧ୍ୟମରେ ସହଯୋଗ ମିଳିପାରିଲେ ଆଗାମୀ ଦିନରେ ଚାଷୀମାନେ ଏହି ଚାଷରୁ ନିବୃତ୍ତ ହେବେ ଏବଂ ଶହ ଶହ ଏକର ପନିପରିବା ଚାଷ କରୁଥିବା ଚାଷୀମାନେ ଭାଙ୍ଗି ଯାଇଥିବା ମେରୁଦଣ୍ଡକୁ ସଜାଡ଼ି ପୁଣି ଥରେ ତାଙ୍କର ଜୀବନ ଜୀବକୁ ପୁନଶ୍ଚ କରିପାରିବେ ବୋଲି ଆଶା କରାଯାଉଛି। ମାଗି ମଲ୍ଲିକ ଏକରେ ବିଲ ଧାନ କରିଥିଲି, ଏକରେ ହେଲ ବାଇଗଣ କରିଥିଲି, ତାପରେ ଭେଣ୍ଡି 10 ଗୁଣ କରିଥିଲି, ବୋଦି 4 10 ଗୁଣ କରିଥିଲି। ଆଗରୁ ପାଣି ହେଲାନି, ବର୍ଷା ହେଲାନି, ସେ ସବୁ ମରିଗଲା। ପଛରେ ବର୍ଷା ହେଲା ଆସିକି ଆଉ ଇଏ ସବୁ ବୁଡ଼ିଗଲାନି। ପରଠୁ ଖୋସାନ୍ତ କରିକି 8 ତାଠୁ କରଜ ଆଣିକି ତାକୁ ଲଗେଇଥିଲି, ତାକୁ ସୁଝିବୁ କେଉଁଠୁ ଆଜ୍ଞା? ସୁଝିପାରିବୁନି ତ, ସେ ଦ୍ୱାରା ଆସିକି ବସୁନି। ସରକାର ତରଫରୁ କିଛି ଆଜ୍ଞା ଯେ ମିଳିବ? ନା ବାପା, ମୋ ନାଁ ପରାନନ୍ଦ ମଲ୍ଲିକ। କ'ଣ କହିବେ, ବର୍ଷା ହେଲାନି ଯେ ଧାନ ନଷ୍ଟ ହୋଇଗଲା, ଏବେ ବର୍ତ୍ତମାନ ପରିବା ନଷ୍ଟ ଆଜ୍ଞା। ଧାନ ତ ଲୋନ୍ କରିକି ଆଣିକି ବୁଣିଥିଲୁ ଯେ ଲୋନ୍ ଏପର୍ଯ୍ୟନ୍ତ ଆଉ ଦେଉନାହାନ୍ତି କି ଲୋନ୍ ଛାଡ଼ ହେଉନି, ଧାନ ସମ୍ପୂର୍ଣ୍ଣ ଗଜାମୁଢ଼ି ହୋଇଗଲା, ନଷ୍ଟ ହୋଇଗଲା। ପନିପରିବା ଆଜ୍ଞା 5-7 ଏକର ପନିପରିବା କରିଥିଲି, ପୋଟଳ ଟମାଟୋ ଆଉ କଲରା ଜହ୍ନି କଖାରୁ, ସେ ଆଜ୍ଞା ଲଗାଣ ବର୍ଷାରେ ସେ ବି ନଷ୍ଟ ହୋଇଗଲା। ଲୋନ୍ କରିକି ଆଣିଥିଲୁ ତାକୁ ସୁଝିପାରୁନୁ, ଧାର ଉଧାର ଯେଉଁ କରଜ କରିଥିଲୁ ତାକୁ ବି ବର୍ଷ ସୁଝିପାରିଲୁନି। କେମିତି ପରିବାର ଚାଷ ପୁଅ କାମ ହେଲା ଚାଷ କରି ପରିବାର ଗୁଜୁରାଣ ମେଣ୍ଟାଇବା, କିନ୍ତୁ ଏବେ ତାହା ଓଲଟ ହୋଇଗଲାଣି। ଲୋକଙ୍କ ମତରେ କଥାରେ ଅଛି, ଚାଷ କାମ ଯାହାର ଭରସା ଅଟେ ତାହାର, ମାତ୍ର ଏବେ ଚାଷୀଙ୍କ କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ କେତେବେଳେ ଚାଷୀର ଧାନ ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହୁଛି, ତ କେତେବେଳେ ବାତ୍ୟାରେ ଚାଷୀର ଦୋହଲି ଯାଉଛି ମେରୁଦଣ୍ଡ, କେବେ ବି ମରୁଡ଼ି ଭଳି ସ୍ଥିତିକୁ ସହ୍ୟ କରୁଛି ଚାଷୀକୁଳ। ଚାଷୀମାନଙ୍କର ଅଭିଯୋଗ ହେଲା, ସେ ଶ୍ରାବଣ ମାସରେ ବର୍ଷା ଅଭାବରୁ ଧାର କରଜ କରି ଚାଷ ଜମିଗୁଡ଼ିକରେ ଗୁଡ଼ିଥିବା ଧାନ କଚା ମରୁଡ଼ି ଯୋଗୁଁ ମରିଯାଇଥିବା ସେଥିରେ ଚାଷୀ କୂଳ ଭାଙ୍ଗିଯାଇଥିବା ବେଳେ ପୁଣି ଥରେ ଲଘୁଚାପ ଜନିତ ବର୍ଷା ହେବାରୁ ପରିବା ଚାଷ ଜମିରେ ପାଣି ପଶିଯିବାରୁ ଟନ୍ ଟନ୍ ପରିବା ପୋଚି ନଷ୍ଟ ହୋଇଯାଉଛି। କ'ଣ କରିବ ଚାଷୀ, କିଛି ବୁଝିପାରୁନି। ଧାନ ଚାଷ କଲା, ଏବେ ପୁଣି ପନିପରିବା ଫସଲ ନଷ୍ଟ, କେମିତି ପୋଷିବ ପରିବାରର ଶନି ଆଶ୍ଚର୍ଯ୍ୟ ହେଉଛି ଚାଷୀ। କାରଣ ଧାର କରଜ କରି ସବୁ କରିଥିଲା, କେମିତି ସୁଝିବ ଋଣ? ତେବେ ଏଠି ଚାଷୀମାନଙ୍କର ହେଉଛି ଆକୁଳ ନିବେଦନ ଯେ ସରକାର ଯଦି କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ ଋଣ ଛାଡ଼ ଏବଂ କିଛି ସାହାଯ୍ୟ ସହଯୋଗ କରିବେ, ପରିବାର ପ୍ରଦୂଷଣ କରିବା ବୋଲି ଆଶା କରୁଛନ୍ତି। ହେଲେ ବିରଜ ନାୟଣ ରାଉତ, ଘର ମାଣିତ୍ରୀ। ବର୍ଷା ହେଲାନି, ଧାନ ଚାଷ ନଷ୍ଟ ହେଲା, ଏବେ ପରିବା ନଷ୍ଟ ହେଲା। ବର୍ଷା ତ ହେଲାନି ଯେ ଧାନ ବର୍ତ୍ତମାନ ବିହୁଡ଼ା ବେଷଣ କିଛି ହୋଇପାରିଲାନି, ତ ତଳି ହେନ୍ତେ ବିଲରେ ଛିଡ଼ା ହେଇଛି। ଏଇ ଏଇ ଯେଉଁ ବର୍ଷା ଆସିଲା କଖାରୁ ଦିଏ କଲ ହେଇଥିଲି, ସିଏ କଖାରୁ କଷି ପଡ଼ିଛି, ସିଏ ନଷ୍ଟ। ବାଇଗଣ ଭେଣ୍ଡି ଟମାଟୋ ଇଏ ବି ଦିଏ କର, ଇଏ ବି ନଷ୍ଟ। ଆମେ ଏବେ ଚଳିବୁ କେମିତି? ନାଇଁ ନାଇଁ, କେତେ ପାଣି, କେତେ ଘରେ କୁଟୁମ୍ବ ଅଛନ୍ତି, କେମିତି କେଉଁଠୁ ପଇସା ପତ୍ର ଆଣିଥିଲେ? କୁଟୁମ୍ବ ଆଜ୍ଞା ଆମେ 10 ଜଣ ପରିବାର। ପଇସା ପତ୍ର ଆଣି ଚାଷ କରୁ, ବ୍ୟାଙ୍କ ଲୋନ୍ ହୋଇଥିଲା, ଯେଉଁ ଗାଁରୁ କରଜ ବାଜ ଆଣିଥିଲୁ, ଏଇ ଫସଲବାଦି କରିକି ଆମେ ସୁଝିବୁ ବୋଲି ଫସଲବାଦି ତ ଗଲା। ଆଉ ଏବେ କ'ଣ ଆଉ କେଉଁଠୁ ଖାଇବାକୁ ପାଇବୁ? ଯଦି ସରକାର ଯାହା ଚାହିଁବେ ଚାହିଁବେ, ନହେଲେ ନାହିଁ ଯେମିତି ଚାଷୀକୂଳ ଆତ୍ମହତ୍ୟା କରୁଛନ୍ତି, ସେମିତି ଆମେ କରିବୁ ଲାଷ୍ଟକୁ, ଆଉ କ'ଣ କରିବୁ? ଉପାୟ କିଛି ନାହିଁ। ନାଇଁ, ମୁଖ୍ୟ ଦାବି କ'ଣ ରଖୁଛନ୍ତି, କ'ଣ କଲେ ଆପଣଙ୍କ ସମସ୍ୟାଟା ସମାଧାନ ହୋଇପାରିବ? ମୁଖ୍ୟ ଦାବି ସରକାର ଆମେ କ୍ଷତିପୂରଣ ଦେଇଦେବେ, ତାହେଲେ ଆମେ କିଛି ଉପକୃତ ହେବୁ ନା। ଯଦି ଆମେ ଲୋନ୍ ଲାନ୍ କରୁଛୁ, ଲୋନ୍ କିଛି ଛାଡ଼ କରିଦେବେ, ତାହେଲେ ଆମେ କିଛି ବଞ୍ଚିତ ହୋଇଯିବୁ।
ଥିବା ଚାଷୀମାନଙ୍କୁ ଋଣ ଛାଡ଼ ଏବଂ କିଛି ସାହାଯ୍ୟ ସହଯୋଗ କରିବେ, ପରିବାର ପ୍ରଦର୍ଶନ କରିବା ବୋଲି ଆଶା କରୁଛନ୍ତି। ହେଲେ ଲଘୁଚାପ ଜନିତ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ ସତରେ କିଛି ସହାୟତା ମିଳୁଛି କି ନାହିଁ ତାହା ଆଗାମୀ ଦିନକୁ ଦେଖିବାକୁ ବାକି ରହିଲା। ଭାବରୁ କୁଳମଣି ଦାସଙ୍କ ରିପୋର୍ଟ ଅଫ୍ ଲାଇଫ।